ଆମର ଅଞ୍ଚଳରେ ପାଣିର ସମସ୍ୟା ବହୁତ ରହିଛି। ଆମର ନଦୀ ଯାଉଛି ଆନ୍ଧ୍ରକୁ ବହିକି ଆନ୍ଧ୍ରର ଲୋକ ଲାଭବାନ ହେଉଛନ୍ତି। ଏମପିଏମ ମାନେ ଜିତି ଗଲେ କିଏ ପତାରିବେ ନା? ଆଚ୍ଛା, ଆମର ଆଦିବାସୀ ଭାଇ ମାନେ ଏକ ନଦୀ କୂଳରେ ଆମେ ରହିକରି ମରୁଛୁ। ଆମ ପାଣିକୁ ଆନ୍ଧ୍ର ନଉଛି ଆଜ୍ଞା, ଓଡ଼ିଶା ସରକାରଙ୍କୁ ଜାଣୁନାହାନ୍ତି? 24 ବର୍ଷ ରହିଲେଣି ଏଇ ଝଞ୍ଜାବତୀ ନଦୀରେ। ଏକ ବ୍ୟାରେଜ ନିର୍ମାଣ ପାଇଁ 2000 ମସିହାରୁ ଲୋକଙ୍କୁ ପ୍ରତିଶ୍ରୁତି ମିଳୁଛି। ଏବେ ଚିଫ୍ ସେକ୍ରେଟେରୀ ଆସିଥିଲେ ଘଟଣାସ୍ଥଳକୁ, ନଡ଼ିଆ ବାଡ଼େଇ ଯାଇଛନ୍ତି। ବିକେ ପାଣ୍ଡିଆନ ବି ଆସିଥିଲେ, ସେ କଥା ଦେଇଛନ୍ତି 2 ମାସ ଭିତରେ କାମ ଆରମ୍ଭ ହେବ, କିନ୍ତୁ 2 ମାସ ହେଇଗଲା କାମ ଆରମ୍ଭ ହେଇନାହିଁ। ଏଇଟା ଗୋଟେ ଚାଷୀମାନଙ୍କ ପାଇଁ ଗୋଟେ ଲଲିପପ୍ ଦିଆଯାଉଛି। ଇଲେକ୍ସନ୍ ଟାଇମ୍ରେ ଭାଇ ଆମକୁ ଭୋଟ୍ ଦିଅ, ଆମେ ଦେବୁ। ଇଲେକ୍ସନ୍ ଆସିଲେ ପ୍ରଚାର ପାଇଁ ଏଗୁଡ଼ାକ ବାହାନା। ଏଇଟା ହେଇଛି, ହେବାକୁ ଯାଉଛି, ଏଇଟା କେବେ ହେବ ଆଜ୍ଞା? କାହାକୁ ବିଶ୍ୱାସ ନାହିଁ ଆଜ୍ଞା। ବିକେ ପାଣ୍ଡିଆନ ଆସିଲେ ସେ ମୁଖ୍ୟମନ୍ତ୍ରୀ କହିଲେ ଦାୟୀ କିଏ? ଏ ବନ୍ଦ ହେବାର ଦାୟୀ କିଏ? କୋରାପୁଟର ନାରାୟଣପାଟଣାରୁ ଦେଖନ୍ତୁ ମହାପଞ୍ଚାୟତ ଝଞ୍ଜାବତୀ ମିଛ ପ୍ରତିଶ୍ରୁତି ପ୍ରତାରଣା। ରବିବାର ରାତି 8ଟାରେ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।